ଆପଣଙ୍କୁ ପୁନଃ ସ୍ୱାଗତ, ନମସ୍କାର। ମୁଁ ଶ୍ରୀ ଶରତ ଚନ୍ଦ୍ର ସେଠ, ସୋସିଆଲ ୱାର୍କର, ରିସର୍ଚ୍ଚର। ଏ ପୃଥିବୀରେ ଏମିତି ଜଣେ ଗୁରୁ ଆସିଥିଲେ, ତାଙ୍କ ଲୀଳା ଯେତେ କହିଲେ ବି ସରିବ ନାହିଁ, ଯାହା କହିଲେ ବି ଆହୁରି ଅଧୁରା ରହିଯିବ। ତ ସେ ଗୁରୁ ଯାହାଙ୍କ ପାଇଁ ସାରା ବିଶ୍ୱରେ ଅନେକ ସାଧୁ ସନ୍ନ୍ୟାସୀ ବିଶ୍ୱର ବିଭିନ୍ନ ଦେଶରେ ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲେ, ଆତ୍ମଦାହ କରିଥିଲେ, ସେ ଗୁରୁଙ୍କ ବିଷୟରେ ମୁଁ ଆଗାମୀ ଏପିସୋଡ ଗୁଡ଼ିକରେ କହିବି। ହଁ, ତାଙ୍କ ବିଷୟରେ ଏତିକି କହି ରଖିବି ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ, ଅର୍ଜୁନଙ୍କୁ କହିଥିଲେ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ଏ ଶ୍ଲୋକର ଅର୍ଥ ଆମର ପବିତ୍ର ଗୀତାରେ ଲେଖା ହେଇଛି ଯେ ଯେତେବେଳେ ବି ପୃଥିବୀରେ ଧର୍ମ ଗ୍ଲାନି ହୁଏ, ସେ ସମୟରେ ସ୍ୱୟଂ ପରମାତ୍ମାଙ୍କୁ ପୃଥିବୀରେ ଅବତାର ନେବାକୁ ପଡେ, ଆବିର୍ଭାବ ହେବାକୁ ପଡେ। ତାହେଲେ ଆପଣ କେବେ ଭାବିଛନ୍ତି କି ପରମାତ୍ମା ଏ ପୃଥିବୀରେ ଅବତାର ଆବିର୍ଭାବ ହୋଇଛନ୍ତି? ଆବିର୍ଭାବ ହୋଇଛନ୍ତି ଆଉ ସେ ହେଉଛନ୍ତି ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀ। ତ ପୃଥିବୀରେ ଭଗବାନ ଶ୍ରୀକୃଷ୍ଣ ମହାସମ୍ଭୂତି ପୁନର୍ବାର ଆବିର୍ଭାବ ହେଲେ ଏବଂ ଚାରିଆଡେ ତାଙ୍କର ସେ ଲୀଳା ପ୍ରଚାର ପ୍ରସାର କରିଛନ୍ତି। ଶ୍ରୀକୃଷ୍ଣ ରୂପରେ ଯେତେବେଳେ ଆସିଥିଲେ, ସେ ସମୟରେ ସାରା ଭାରତରେ ପ୍ରଚାର ପ୍ରସାର ହେଇଥିଲା। ଏବେ ଯେତେବେଳେ ଆସିଲେ, କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆଜି ତାଙ୍କର ପ୍ରଚାର, ତାଙ୍କର ପ୍ରସାର ହେଇଛି। ତାହେଲେ ମୋ ଏଇ ଆଧ୍ୟାତ୍ମିକ ଚ୍ୟାନେଲରେ ଏଭଳି ଅନେକ ଆଧ୍ୟାତ୍ମିକ ଆଧାରିତ ପ୍ରବଚନ, ଆଧ୍ୟାତ୍ମ କଥା ଆପଣମାନଙ୍କୁ ମିଳିବ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଆଗାମୀ ଏପିସୋଡରେ ୟା ବିଷୟରେ ମୁଁ ଚର୍ଚ୍ଚା କରିବି। ନିଜର ଯତ୍ନ ନେବେ। ଧନ୍ୟବାଦ, ନମସ୍କାର। ପାବନମ।